ଗୋଟେ ବ୍ଲଗ୍ ବନେଇବା ଷ୍ଟାର୍ଟ ହେଲା କିଛି ସରି ବ୍ଲଗ୍ ବନେଇବାକୁ ଇଚ୍ଛା ହେଲା। ଆଜି ଗୋଟେ ଇଣ୍ଟରେଷ୍ଟ ଆସିଲା ସୋୟା ସାଲାଡ଼ ବନେଇବା ପାଇଁ। ତ ମୋର ଫାଇନାଲି ସୋୟା ସାଲାଡ଼ ରେଡ଼ି ହେଇଯାଇଛି। ଆପଣ ଟେଷ୍ଟ କରନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ କେମିତି ଲାଗିଲା। Hi guys, welcome to Hi-Res Vlogs. कौन कोई भी जाननी किसी बुझीपारनी कौन बेबी एक्चुअली गोटे ब्लॉग बनेଇବା स्टार्ट ହେଲା କିଛି ସରି ବ୍ଲଗ୍ ବନେଇବାକୁ ଇଚ୍ଛା ହେଲା। ତ ମୁଁ ଲାଜ ତ ଲାଗୁଛି କ୍ୟାମେରା ସାମ୍ନାରେ ଆସିକି କିଛି କହିବା ପାଇଁ, ବଟ୍ ଇଣ୍ଟରେଷ୍ଟ ବି ଅଛି। ସୋ କ୍ଲାସ୍ 6 to 7 ହେଲା ବାହାରେ ରହୁଛି। ସବୁବେଳେ ଭାବୁଥିଲି କେବେ ଗୋଟେ ବ୍ୟାଚଲର ଲାଇଫ୍ ରହିବି, ବାହାରେ ଆସିକି ଏକା ରହିକି ନିଜେ ଷ୍ଟ୍ରଗଲ୍ କରିକି ଜବ୍ କରିକି ଜବ୍ରୁ ଆସିକି ନିଜେ ଖାଇବା ବନେଇକି ଖାଇବା, ଏସବୁ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ହେଲେ ଆକ୍ଚୁଆଲି ଯେବେ ମୁଁ ସେଇଟା ରିଅଲ୍ ଲାଇଫ୍ରେ ଫେସ୍ କଲି ଏବେ ମୁଁ ବୁଝିପାରୁଛି ଯେ ସେଇଟା ମାନେ ଆକ୍ଚୁଆଲି କଷ୍ଟ କେତେ। ସେଇଟା ଘରେ ଯେତେବେଳେ ଥିଲି ଘର ଲୋକ ମା ଖାଇବା ବନେଇକି ଦେଇ ଦେଉଥିଲେ, ଖାଇଦେଇକି ଅଫିସ୍ ପଳାଉଥିଲି, ଆସିଲେ ପୁଣି ଖାଇବା ବନାଇକି ରଖା ହେଇଯାଇଥିଲା, ଆସିଲେ ଖାଇଦେଇକି ଶୋଇପଡ଼ୁଥିଲି। କଷ୍ଟ କ'ଣ ମୁଁ ଜାଣିପାରୁନଥିଲି। କିନ୍ତୁ ଏବେ ମୁଁ ରିଅଲ୍ ବୁଝିପାରୁଛି ଯେ ବାହାରୁ ଜବ୍ କଲା ପରେ ଜବ୍ରୁ ଆସିକି ଖାଇବା ବନେଇବା, ପୁଣି ମର୍ଣ୍ଣିଂରୁ ଟିକେ ଖାଇବା ବନେଇକି ଟିଫିନ୍ ନେଇକି ଯିବା, ଲଞ୍ଚ ବନେଇବା, ଡିନର୍ ବନେଇବାଟା କେତେ କଷ୍ଟ। ମାଆ ମାନଙ୍କୁ ତ ବହୁତ ସାଲ୍ୟୁଟ୍ ମୁଁ କରିବି। ସେମାନେ ଏତେ କଷ୍ଟ କରିକି ଘର ଲୋକଙ୍କୁ ଖାଇବା ବନେଇକି ଦେଉଛନ୍ତି, ତାଙ୍କର କେୟାର ନେଉଛନ୍ତି ସବୁବେଳେ। ଆମେ ବାହାରେ ତ କାମ କରିଦେଇକି ଡେଲି ରୁଟିନ୍ ଭଳି ଆସୁଛନ୍ତି, ବଟ୍ ଆମର ଟୋଟାଲ୍ କେୟାର ଆମର ଘର ଲୋକ ହିଁ ନେଉଛନ୍ତି। ତ ସ୍ପେଶାଲ୍ ଥ୍ୟାଙ୍କସ୍ ଟୁ ଅଲ୍ ମଦର୍ସ, ନଟ୍ ଓନ୍ଲି ମାଇ ମଦର୍ସ, ଅଲ୍ ମଦର୍ସ। ସୋ ଆଜି ଗୋଟେ ଇଣ୍ଟରେଷ୍ଟ ଆସିଲା ସୋୟା ସାଲାଡ଼ ବନେଇବା ପାଇଁ। ତ ମୋ ରୁମ୍ମେଟ୍ ଯିଏ ଅଛନ୍ତି ମୁଁ ତାଙ୍କ ସହିତ ବି ଡିସ୍କସ୍ କଲି। ଦେନ୍ ଆମେ ପ୍ରିପେୟାର ହେଇଛୁ ଗୋଟେ ସୋୟା ଚଙ୍କ୍ସ ବନେଇବା ପାଇଁ, ସୋୟା ସାଲାଡ଼ ବନେଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ସୋୟା ସାଲାଡ଼ ବନୁଛି ଆଉ ଟେଷ୍ଟ କେମିତି ହେଉଛି। ଆଜି ମୁଁ ଫାର୍ଷ୍ଟ ଟେଷ୍ଟ କରିବି, ଦେନ୍ ଆପଣମାନଙ୍କୁ ବି କେବେ କେବେ ଟେଷ୍ଟ କରେଇବି। ଓକେ, ଥ୍ୟାଙ୍କ ୟୁ, ଲେଟ୍ସ ଷ୍ଟାର୍ଟ। ସୋୟାବିନ୍ଟା ନାହିଁ ନେଇକି ସୋୟାବିନ୍ ନଥିଲା, ଆମେ ଆସିଛୁ ସୋୟା ସାଲାଡ଼ ବନେଇବା ପାଇଁ। ଥ୍ୟାଙ୍କ ୟୁ ସାର୍, ମୁଁ ବନେଇକି ଆପଣଙ୍କୁ ଡାକିବି ଟେଷ୍ଟ କରିବା ପାଇଁ। So guys, ଆମେ ନେଇଗଲେ କିଛି ସୋୟାବିନ୍, ଦେନ୍
फाइनाली सोया सैलड रेडी हो जाइए। देखा तो बहुत टेस्टी यमी लगुच मुझे जानी खाइला पर जना पड़ो। चलतु गेस्ट को डाकिया केमी लगुच। ओके जस्ट वेट गेस्ट आसवे गेस्ट। सर आमर सोया सैलड रेडी होइछि। आपण टेस्ट करंतु और रिव्यू दियंतु केमती लागिला। नाइस गोटे करे हबनी आ गोटे खाई चेक करंतु। हौ सब तक खाई दियंतु एंड प्रोटीन नहीं जातु सकाळु जिम जिया पे रेडी हो जातु। गाइज एबे तो हमर गेस्ट टेस्ट करिछंदी सेटा को बट मु जानि टेस्ट को आइछि। एबे मु टेस्ट करूछि एंड आपन को भी टेस्ट करेबी। फास्ट मु टेस्ट करि सारे केमती न लागुछि रिव्यू भी मोर फीडबैक ता नेबी। जदि वीडियो रे किछि एटा बनेबारे किछि भी मिस्टेक रहिताय ताले मते सियोर कमेंट करंतु आ याकू मु आहुरी टेस्टी बने भी ट्राई करिबी। आ डेफिनेटली आपन मन को गोटे ना गोटे थरो कहबी। आ जहार इंटरेस्ट अछि खाइया पे प्लीज मते लाइक एंड शेयर एंड सब्सक्राइब करंतु एंड गोटे कमेंट करंतु मु भी टेस्ट करिबी। देन मु आपन पाखरे पहुंच जिबी नै कि सोया सैलड। ओके थैंक यू बाय बाय गुड नाइट एंजॉय लव यू।